ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ପ୍ରିୟର ସିଦ୍ଧେଶ୍ୱର ପରିଡ଼ା। ଆଜି ଆସନ୍ତୁ ଶୁଣିବା କାଠ ଗଳ୍ପର ତୃତୀୟ ଭାଗ। ଲଳିତା, ଲଳିତା, ଆଜ୍ଞା। ନଟାଏ ପାଣି ଆଣିଲୁ ମା। ହଉ ଆଣୁଛି। ହେଇ ନିଅ। ଇଏ କିଏ? ନଟ, ଅଝଟପୁର ଗାଁରୁ ଆସିଛି। ଘର ପାଟପୁର ଗାଁରେ। ବାପା, ବାପା, କ'ଣ ହେଲା? ଦେଖିବ ଆସ, ପାଟପୁର ଗାଁର ନଟ ଭାଇ ଆସିଛି। କିଏ ନଟ? ମହନ୍ତ ବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ମହନ୍ତ ବାବୁ, ଆପଣ କ'ଣ ନଟକୁ ଜାଣନ୍ତି? ହଁ, ଦୀର୍ଘ ନିଶ୍ୱାସ ପକାଇ। ତା କଥା କାହିଁକି ପଚାରୁଛନ୍ତି? ସେ ତ ମଣିଷ ନୁହେଁ, ସାକ୍ଷାତ ଦେବତା। ଆଗରୁ ମୁଁ ସେଇ ପାଟପୁର ଗାଁରେ ଜଙ୍ଗଲ ବିଭାଗର କର୍ମଚାରୀ ଥିଲି। କ'ଣ? ହଁ ଆଜ୍ଞା। ସେତେବେଳକୁ ତାର ବୟସ ପ୍ରାୟ 15 ବର୍ଷ। ଦିନେ ମୋ ସ୍ତ୍ରୀ ଦେହ ବହୁତ ଅସୁସ୍ଥ ହୋଇପଡ଼ିଲା। ନଟ, ଯିଏକି କେବଳ ମୋର ନୁହେଁ, ସାରା ଗାଁର ସୁଖ ଦୁଃଖର ସାଥୀ। କେବେ ବି ସେ ନିଜ ସୁଖ ପାଇଁ କାହାକୁ କିଛି ମାଗିନି। ପରର ସେବା କରିବା ପାଇଁ ଠାକୁର ଯେମିତି ତାକୁ ଏ ସଂସାରକୁ ପଠାଇଛନ୍ତି। ଭାରି ପରୋପକାରୀ। ସେ ବୈଦକୁ ଧରି ଆସିଲା, କିନ୍ତୁ ବୈଦ ମୋ ସ୍ତ୍ରୀର ରୋଗ ଚିହ୍ନି ପାରିଲେନି। ସହରକୁ ଯାଇ ଡାକ୍ତରଙ୍କୁ ଆଣିବାକୁ ହେବ। ମୁଁ ଜଙ୍ଗଲ ବିଭାଗରେ ଚାକିରି କରିଥାଏ। ସେହି ସମୟରେ ଚୋର ଡାକୁମାନେ ଜଙ୍ଗଲରୁ କାଠ ଚୋରି ବିକ୍ରି କରିଦେଉଥାନ୍ତି। ତେଣୁ ଜଙ୍ଗଲକୁ ଜଗିବା ପାଇଁ ମୋତେ କଡ଼ାକଡ଼ି ନିର୍ଦ୍ଦେଶ ଥାଏ। ତଥାପି ମୁଁ ଗାଡ଼ି ନେଇ ବାହାରିଲି। ମାତ୍ର ଗାଡ଼ିଟି ଷ୍ଟାର୍ଟ ହେଲା ନାହିଁ। ଆଉ ପାଖରେ ବି କୌଣସି ମେକାନିକ୍ ନଥାନ୍ତି। ସେଦିନ ନଟ ମୋତେ ଆଶ୍ୱାସନା ଦେଇ କହିଲା ସେ ସହରକୁ ଯାଇ ଡାକ୍ତରଙ୍କୁ ଡାକି ଆଣିବ। ମୋର ମଧ୍ୟ ତା ଉପରେ ବିଶ୍ୱାସ ଥିଲା, ଆଉ ତା ସାହସ ଆଗରେ ସେଦିନ ମୁଁ ହାରି ଯାଇଥିଲି। ତାକୁ କିଛି ଟଙ୍କା ଦେଲି। ଠାକୁରଙ୍କୁ ସ୍ମରଣ କରି ସେ ବାହାରିଗଲା ସହରକୁ। ଆଉ 2 ଦିନ ପରେ ଡାକ୍ତରଙ୍କୁ ନେଇ ଆସିଲା। ସାବାସ କହିବାକୁ ବି ମୋ ପାଖେ ଭାଷା ନଥିଲା। କିରେ ନଟ, କିଛି ଖାଇଛୁ? ମୋ ମନକୁ ବୁଝାଇବା ପାଇଁ କହିଲା। ହଁ ବାବୁ, ସାଥିରେ କିଛି ଜାଉସିଝା ନେଇଯାଇଥିଲି, ତାକୁ ଖାଇଛି। ତା କଥା ଶୁଣି ମୋ ଆଖି ଛଳ ଛଳ ହୋଇଗଲା। ଆଉ ତାକୁ କୁଣ୍ଢାଇ ପକାଇଲି। ବାବୁ, ମୋତେ କୁତୁ କୁତୁ ଲାଗୁଛି। ଦେଖିଲି ଯେମିତି ଅନେକ ଦିନରୁ ତା ଓଠରୁ ହସ ଲିଭି ଯାଇଛି। ଧଇଁ ସଇଁ ହୋଇ କହୁଥାଏ, ବାବୁ, ହେଇ ବାକି ପଇସା ତକ ନିଅ। ତାର ଏଭଳି ପରୋପକାର ଦେଖି ମନେ ମନେ ଠାକୁରଙ୍କୁ କହିଲି, ହେ ଠାକୁରେ, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ୟାକୁ ମୋ ପୁଅ ହେବାରେ କେବେ ବି ବଞ୍ଚିତ କରିବିନି ଆଜ୍ଞା। ତାକୁ କିଛି ସୁଆଦିଆ ଫଳ, ଭାତ, ତରକାରୀ ଆଉ ବିଭିନ୍ନ ପ୍ରକାର ମିଠା ଆଣି ଖାଇବାକୁ ଦେଲି। ସେ ମଧ୍ୟ ମନ ଖୁସିରେ ସବୁ ଖାଇଲା। ତାକୁ ଦେଖି ମୋ ପେଟ ଆପେ ଆପେ ପୁରି ଯାଇଥାଏ। କେବଳ ତାକୁ ଅନାଇ ରହିଥାଏ। ବାବୁ, ମୁଁ ଏଥର ଯାଉଛି। କାହିଁକି? ରହ, କାଲି ଯିବୁ। ନାଇଁ ବାବୁ, ମୋ ବା। କ'ଣ ହେଲା ତୋ ବାର? ମୋ ବା ଆଉ ବୋଉ ଦେହ ଭଲ ନାହିଁ। କ'ଣ ହେଇଛି କି? ହେଇ କିଛି ଦିନ ହେଲା ବାକୁ ଜ୍ୱର ହେଇଛି, ଆଉ ବୋଉ ଟିକେ ଖୁଁ ଖୁଁ ହେଇ କାଶୁଥିଲା। ହଉ, ତୁ ଯା, ମୁଁ ବି ତୋ ସାଥିରେ ଯିବି। ତୋ ବା ବୋଉକୁ ଦେଖି ଆସିବି। ନାଇଁ ବାବୁ, ଆପଣ କାହିଁକି ଯିବେ? ଯାଉଛି। ହଉ, ତୁ ଯା। ଏଇ କିଛି ଟଙ୍କା ନେ, ଦରକାରରେ ତୋ କାମରେ ଆସିବ। ନାଇଁ ବାବୁ, ଟଙ୍କା ମୋର କ'ଣ ହେବ? ବାଡ଼ିରେ ତ ବାଇଗଣ, ପୋଇ, ଗୋଡ଼ିଆଳୁ ଆଉ ଭେଣ୍ଡି ଲଗେଇଛି। ମୁଁ ଚଳିଯିବିନି? ନା, ତୁ ମୋତେ ମନା କରନା। ଡାକ୍ତରଙ୍କୁ ଆଣିଲୁନି ଯେ ତୁ ମୋତେ ଋଣୀ କରିଦେଲୁ। ହୁଏତ ଏ ଜନ୍ମରେ ତୋର ଋଣ ଶୁଝି ହେବନି, କିନ୍ତୁ ଆଜି ଏ ଟଙ୍କା ତକ ନେ। ହଉ ବାବୁ, ଯାହା ତ ମୋ ଇଚ୍ଛା। ମହନ୍ତ ବାବୁ, ମହନ୍ତ ବାବୁ,
ଆଜ୍ଞା, ଔଷଧ ଦେଇ ଦେଇଛି, କାଲି ଭଲ ହେଇଯିବ। ମା ଲଳିତା, ଆଜ୍ଞା। ମା ପାଖରେ ଥା, ମୁଁ ଡାକ୍ତରଙ୍କୁ ଛାଡ଼ି ଦେଇ ଆସୁଛି। ଡାକ୍ତରବାବୁ ଆସନ୍ତୁ। ତାପରେ ଆଉ କ'ଣ ତା ସହିତ ଦେଖା ହେଇନି? ହଁ, କିଛି ବର୍ଷ ପରେ। କାହିଁକି? କାରଣ ତା ପରଦିନ ଠାରୁ ଏ ଜାଗାକୁ ମୋର ଟ୍ରାନ୍ସଫର ହୋଇଗଲା। ଗାଁକୁ ଯାଇଛି, କିନ୍ତୁ ତା ସହ ଦେଖା ହେଇନି। କି ଦୁଃଖ। ଏଇ ତାହେଲେ ସେଇ ମହାନ ବ୍ୟକ୍ତି ଜଣକ। ହଁ, ଏଇ ସେଇ ନଟ। ବୈଦମଶା, ବୈଦମଶା। ଏଣିକି ନଟ ଭାଇର ଟିକେ ଚେତା ଫେରିଲା। କ'ଣ ହେଲା କହ? ଶୀଘ୍ର ଚାଲ। ନଟ ବାବୁ, ମତେ ଚିହ୍ନି ପାରୁଛୁ? ହଁ ବାବୁ। ବାବୁ, ମୋ ଭଣଜା ଦେହ ଭାରି ଖରାପ, ଟିକେ ଚାଲ। ହଉ ଚା। ଆରେ ଡାକ୍ତରବାବୁ, ଆପଣ? ଏଇ ବାଟ ଦେଇ ଯାଉଥିଲି, ଭାବିଲେ ଟିକେ ଦେଖା କରି ଯାଏ। ଆପଣ ଠିକ୍ ସମୟରେ ଆସିଛନ୍ତି, ଚାଲନ୍ତୁ। ନଟ, ଗାଁକୁ ଯିବା। କ'ଣ ହେଇଛି କି? ମୁଁ ସବୁ ଆପଣଙ୍କୁ କହିବି, ଚାଲନ୍ତୁ। ହଉ ଚାଲନ୍ତୁ। ବାବୁଙ୍କ ଗାଡ଼ିରେ ଆସି ସକାଳ ନ ହେଉଣୁ ପହଞ୍ଚିଗଲୁ। ଡାକ୍ତରବାବୁ, ମୋ ଭଣଜା ଦେହ? ଓଃ, ହି ଇଜ୍ ଡେଡ୍। କ'ଣ ହେଲା ଡାକ୍ତରବାବୁ? ସେ ଆଉ ନାହିଁ। ବଦିରା ମଧ୍ୟ ପୁଅ ପାଖେ ବସି ଭୋ ଭୋ କାନ୍ଦୁଥାଏ। ନଟ, ଉଠ। ବାବୁ, ତାକୁ କୋଳେଇ ନେଲି। ତାପରେ ସମସ୍ତେ ଗାଁକୁ ଗଲୁ। ମୁଁ ମଧ୍ୟ ସାଥିରେ ଯାଇଥାଏ। ଗାଁ ପହଞ୍ଚିଲି। ଲୋକମାନେ ମୋତେ ଘେରିଗଲେ। ନଟ ଭାଇ, ନଟ ଭାଇ, ତୁ ଏତେ ଦିନ ଯାଏଁ କୁଆଡ଼େ ଯାଇଥିଲୁ? ଧଇଁ ସଇଁ ହୋଇ ସମସ୍ତେ ପଚାରୁଥାନ୍ତି। ତୋତେ ନ ପାଇ ଆମେ ସମିତେ। ମୋ ବୋଉ ଦେହ କେମିତି ଅଛି? ଭାରି ଦୁଃଖଦ ସ୍ୱରରେ ନଟ ଭାଇ ସେମାନଙ୍କୁ ପଚାରୁଥାନ୍ତି। ଭାରି ଖରାପ। ବୈଦକୁ ଡାକିଥିଲୁ, ସେ କିଛି ଚେରମୂଳି ଦେଇଥିଲା, କିନ୍ତୁ ତୋ ବୋଉ ଦେହ ବହୁତ ଖରାପ, ତୋତେ ବହୁତ ଖୋଜୁଛି। ବା, ବୋଉ? ନଟ କିରେ? ହଁ ବୋଉ, ମୁଁ ନଟ। ନଟ, କୁଚୁଳି କାଇଁ? ବୋଉ, ତୋ ଦେହ ଏତେ ଖରାପ, ମତେ କହିଲୁନି? ଆ ଝିଅ, ମୋ ପାଖକୁ ଆ, ମୋ ନାତି କାଇଁ? କାନ୍ଦି କାନ୍ଦି କୁଚୁଳି କହିଲା, ବୋଉ, ସେ ଆଜି ମରିଗଲା। ଆଃ, ମୋ ଛାତି। ଡାକ୍ତରବାବୁ, ମୋ ବୋଉ? ସେ ଆଉ ନାହାନ୍ତି। ବୋଉ, ବୋଉ ବୋଲି ସମସ୍ତେ ଭୋ ଭୋ ହୋଇ କାନ୍ଦିଲେ। ବାଃ ରେ ଦଇବ, ବାଃ। ଯେଉଁ ନଟ ଆମକୁ ସାହାଯ୍ୟ କରୁଥିଲା, ଆମ ସୁଖ ଦୁଃଖର ସାଥୀ ହେଉଥିଲା, ପ୍ରତିଦାନରେ ତୁ ଆଜି ତାକୁ କନ୍ଦେଇ ଦେଲୁ, ତା ବୋଉକୁ ତୁ ନେଇଗଲୁ। ତାପରେ ବୋଉର ଶବ ସତ୍କାର କରି ଆସିଲି। ଦୁଃଖରେ ପାଟିରୁ କଥା ବାହାରୁ ନଥାଏ। ତଥାପି ମନକୁ ଦୃଢ଼ କରି କହିଲି, ବାବୁ, ଡାକ୍ତର ବାବୁ, ବୈଦ ମଉସା, ଆପଣ ଏବେ ଯାଆନ୍ତୁ। ନାଇଁ ନଟ, ତୁ ତୋ ବା, ବଦିରା ଆଉ ତୋ ଭଉଣୀକୁ ନେଇ ଆମ ଘରକୁ ଚା। ନାଇଁ ବାବୁ, ଏଇଟା ପରା ମୋ ଜନ୍ମ ଭୂଇଁ। ଏଇଠି ମୋ ମା ମୋତେ ଜନ୍ମ ଦେଇଛି। ମୋ ମାଆକୁ ପରା ମୁଁ ଏଠି ପୋଡ଼ି ଦେଇଛି। ତାକୁ ଛାଡ଼ି ମୁଁ କୁଆଡ଼େ ଯିବି? ଚାଲିଗଲେ ମୋ ମା କାନ୍ଦିବନି? ତା କଥା ବୁଝିବ କିଏ? ତା ବିନା ମୁଁ ବଞ୍ଚି ପାରିବିନି। ବାବୁ, ଆପଣମାନେ ଚାଲିଯାଆନ୍ତୁ। ଆଗକୁ ଶୁଣିବା ପାଇଁ ଦୟାକରି ପରବର୍ତ୍ତୀ ଭାବକୁ ଅନୁସରଣ କରନ୍ତୁ। କିଛି ଭୁଲ ଥିଲେ କ୍ଷମା ଦେବେ ଆଜ୍ଞା। ରହୁଛି, ନମସ୍କାର।